ଗୋପୀନାଥପୁରେ ଲାଗିଛି ଆଜି କି ଆନନ୍ଦ ଗୋପୀନାଥପୁରେ ଲାଗିଛି। ପ୍ରଭୁ ଲୀଳା କରିବାକୁ ରାମୟ ପ୍ରଭୁ ଲୀଳା କରିବାକୁ ରାମୟ ପ୍ରଭୁ ଲୀଳା କରିବାକୁ ରାମୟ ପ୍ରଭୁ ଲୀଳା କରିବାକୁ ଦୁଆରରେ ତାଲା ମାରିଛି ଗୁରୁଙ୍କ ଜନ୍ମ ଦିବସ ଭଗତଙ୍କ ମନ ଉଲ୍ଲାସ ଭାବ ବିନୋଦିଆ ଭକତ ବଳିଆ ପୁରେ ଲାଗିଛି ଚାରି ଦୁଆର ହଉଛି ମୁଖ ନାସା ଚକ୍ଷୁ ଶ୍ରବଣ ନହେଲେ ପୂର୍ବ ପଶ୍ଚିମ ଉତ୍ତର ଦିଗ। ଆଉ ଗୋଟେ ଦୁଆର କୋଉଠି ଥିଲା ଖୋଲିଲା ସେଟା ହଉଛି ତତ୍ଵ ଉପରେ ବୁଝିବାକୁ ଯିବ। ମା ମସ୍ତକରେ ରକ୍ତ ପଦ୍ମ ସିନ୍ଦୁର, ବାପା ମସ୍ତକରେ ଧଳା ଶ୍ଵେତ ପଦ୍ମ ଚନ୍ଦନ। ସେଇଟା ହଉଛି ପଞ୍ଚମ ଘର। ଗୁପ୍ତ ଅନନ୍ତ ଯୁଗ ପ୍ରବେଶ କର, ଅନନ୍ତ ଯୁଗରେ ଲୀଳା ପ୍ରକାଶ। ଇଏ ଚାରି ଯୁଗ ଗଲେଣି। ଆରେ ସତ୍ୟ ତ୍ରେତା ଦ୍ୱାପର କଳି ଚାରି ଯୁଗ ଗଲେଣି ଚଳି ଚାରି ଯୁଗ ଗଲେଣି ଚଳି ପ୍ରବେଶ ହୋଇଲା ପ୍ରବେଶ ହୋଇଲା ଅନନ୍ତ ଅନନ୍ତ ଯୁଗରେ ଯୁଗରେ ପ୍ରବେଶ ହୋଇଲା ପ୍ରବେଶ ହୋଇଲା ଅନନ୍ତ ପୁରେ ଲାଗିଛି ଚନ୍ତି ନର ଦେହେ କରୁଛି ଲୀଳା ଭଗତଙ୍କୁ କରିବା ଉଳା ନର ଦେହେ କରୁଛି ଲୀଳା ଭଗତଙ୍କୁ କରିବା ଉଳା ଭଗବାନ ହୋଇବ ମିଳନ ସିଂହ ଦୁଆର ଖୋଲା ରହିଛି ଗୋପୀନାଥ ଚାବି ପଡିଛି ସିଂହ ହଉଛି 88 ଘର ତାଲୁକା ଦ୍ୱାର ତା ଦ୍ୱାର ହଉଛି ଚନ୍ଦ୍ର ସୂର୍ଯ୍ୟ ନାସା ଦ୍ୱାର ବନ୍ଦ ହେଇଗଲେ ବା ନିଆଁକୁ ଯିବ ମାଟିକି ଯିବ ବନ୍ଦ କି କରିଛି ଖୋଲା ପଡିଛି ଇଏ ନ ବୁଝି ପାରିକି ବାୟା ହଉଛନ୍ତି ବାହାରେ ଭିତରେ ପଶୁନାହାନ୍ତି କେହି ଘର ଧରୁନାହାନ୍ତି ଘର ଧରିବେ ଏଇଠି ତାପରେ ବାଜିଲାଣି ତା ଶୁଭ ଭେରି ଶୁଣନ୍ତୁ ଏବେ
ସବୁରି ମନରେ ସଦାବଳି ଆଜି କି ମଉସା ମାଉସୀ କୁଆରୀ ପ୍ରେମରେ ଦିଅ କରତାଳି ନଗରେ ନଗରେ ଲୀଳା ପ୍ରକଟିବ ମତେ ଦେବାରେ କଣ କହିଲେ ସେ ଗୋଟେ ବାଇଆ ହୋଇଛି ଏ କହିଲେ ବାଇଆ ହୋଇଛି ବାଜିଲାଣି ଶାଶୁ ଭେରି ବାଜିଲାଣି ଶାଶୁ ଭେରି ଶୁଣନ୍ତୁ ଏବେ କାନ ଡେରି ଶଙ୍ଖ ହୁଳ ହୁଳି ହରିଷ ବଦରେ ଶଙ୍ଖ ହୁଳ ହୁଳି ହରିଷ ବଦରେ ଗୋପୀ ଟୋଲା ଦାଣ୍ଡ ଆଜି ପଡୁଛି କେତେ ଆଡୁ କେତେ ଭକ୍ତ ପ୍ରଭୁ କାର୍ଯ୍ୟ ଅଛନ୍ତି ରତ କେତେ ଆଡୁ କେତେ ଭକ୍ତ ପ୍ରଭୁ କାର୍ଯ୍ୟ ପ୍ରଭୁ କାର୍ଯ୍ୟ ଅଛନ୍ତି ଆନନ୍ଦ ମନରେ ହରି ବୋଲ ଦିଅ ଆନନ୍ଦ ମନରେ ପୁରାଣ ରାକ୍ଷସ ଯାଉ କରି ଆନନ୍ଦ ମନରେ ହରି ବୋଲ ଦିଅ ପୁରାଣର ଦୁଃଖ ଯାଉରେ ହସି লীଳାମୟ ପ୍ରଭୁ ଲୀଳା କରିବାକୁ ଅନ୍ତଃ ଧରି ଜନମିଛନ୍ତି